ଆସନ୍ ଫ୍ରେଣ୍ଡ ଦେଖିବା ସୁନା ତାଙ୍କର କଦଳୀ ପତ୍ର ରଖି ଏଠି କ'ଣ ପନି ଫନି ରଖି କ'ଣ କରୁଛନ୍ତି ମୁଁ ତ କାଇଁ ଜାଣିପାରୁନି। ଆଉ ଆରେ ଆଟିକା ଭିତରେ କିଛି ଅଛି ନା କ'ଣ ଏମିତି ଆବାଜ ହେଉଛି? ଆରେ ଆଟିକା ଭିତରେ ଗୋଟେ ସ୍ପେଶାଲ ଜିନିଷ ଅଛି ଦେଖ। ଏବେ କ'ଣ ଭାବିଲ କଦଳୀ ପତ୍ର ଆଣିକି ମୁଁ ରୋଷେଇ କରିକି ଖାଇଲି ଏଠି କ'ଣ ଗଡ଼ିଆ ପାଖରେ ବସିକି? ମୁଁ ଭାବିଲି ତମେ ସେଠି ରୋଷେଇ କରିକି ଆଣିକି ଏଠି ବସିକି କଦଳୀ ପତ୍ର ଗୋଟେ ଖୁସିରେ ଖାଉଥିବ, ଆଉ ସେଥିପାଇଁ ମୁଁ ଭାବିକି ଆସିଲି। କାଢ଼ି ପାରୁନ ଆବାଜ ତ ଜୋର କରୁଛି, ତମେ ଡରି ହଉଥିବ, ଆଉ ତମେ କାଢ଼ିକି କ'ଣ କରିବ? ହଁ ସେ ତ ଆବାଜ ଜୋର ଆଟିଆ ଭିତରେ କରୁଛି, ତମେ ଡରି ଯାଉଥିବ। ଦେଖିବା ଧର ପୁରା ମୁଣ୍ଡ ପାଖରୁ ଧର, ସିଙ୍ଗି ମାଛ ନା ତମକୁ ଫୋଡ଼ି ଦବ ଡରୁଛ? କଣ୍ଟା ନାହିଁ, କଣ୍ଟା ଅଛି, ସେ ଫୁଟିଲେ କିଛି ହବନି। ଦେଖିବା ଜୁସ୍ ଆରେ ତାହେଲେ ସର୍ବଶେଷରେ ଧରିଲେ ହେଲା। ତମେ ତ ପାଉଁଶଟା ତଳେ ରଖିଥାନ୍ତ, କଦଳୀ ପତ୍ର ଉପରେ ରଖିଥାନ୍ତ କାଟିକି। ଧାର କରିବ କି? କଣ୍ଟା ତ କାଟି ପାଇଲନି, ଭାଙ୍ଗିଦେଲ ଭାଙ୍ଗିଦେଲ ତା ନିଶ ଟିକେ ଦେଖିଲ, ନିଶ କେତେ କେତେ ବଡ ଅଛି, ରାଗି କଣ କଣ ଅଛି, ତା ପାଟି ଟିକେ ଖୋଲିଲ ଦେଖିବା। ଏ ପର୍ଯ୍ୟନ୍ତ ବି ବଞ୍ଚିଛି, ମରି ନାହିଁ। ଏଇଭଳି ବି କୋଉ ମାଛ ପୁରା କରେଇର ପକେଇଲା ପର୍ଯ୍ୟନ୍ତ ସିଏ ବି ବଞ୍ଚିଥିବ? ଖାଇଲା ବେଳକୁ ମରି ଯାଇଥାଏ। ଆଉ ପୁରା ପାଉଁଶରେ ପୁରା ସେ କଳା ହେଇଗଲା, ପାଉଁଶ ନ ଲଗେଇଲେ କେଳେଇ ହବନି। ହଁ ସେଟା ନାଳୁଆ ଅଂଶ ନା ଟିକେ ମାଛ, ଆର ମାଛ ହେଇଛି ନା କାଟି କାଟିଦେଲେ ରୋଷେଇ କରିହବ, ଏଟା କଣ୍ଟା ବି ଫୁଟାଣ ନା ପନିର ଧାର ନାହିଁ, ପନିର ଟିକେ ଧାର, ତାପରେ ଦେଶୀ ମାଛ ଟିକେ ଟାଣ ହୁଏ। ଦୀପାଳ କର, କରିପାରିବା ନା? ସକ୍ସେସ୍। ତ ଫାଇନାଲି ଆପଣମାନେ ତ ଦେଖିଲେ ମାଗୁର ମାଛକୁ ମୁଁ ଏବେ ପୁରା କାଟିକି ବନେଇ ନେଇଛି, ଖାଲି ଏକୁ ଧୁଆଯିବ ଆଉ ରୋଷେଇ କରାଯିବ। ବର୍ତ୍ତମାନ ମୁଁ ମାଛକୁ କାଟିକି ପୁରା ଅଲରେଡ଼ି ଧୋଇ ନେଇ ସାରିଛି, ଆଉ ମୁଁ ମାଗୁର ମାଛ ଆଳୁ ଝୋଳ ତରକାରୀ କରିବି, ଆଉ ସେଥିପାଇଁ କ'ଣ ମସଲା ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ଅଦା ରସୁଣ ସୋରିଷ ଜିରା ଦୁଇଟା ଶୁଖିଲା ଲଙ୍କା ଆଉ ପିଆଜକୁ କାଟିକି ନେଇଯାଇଛି ଅଲରେଡ଼ି ଛଡ଼େଇକି, ଆଉ ଏକୁ ଏବେ ବାଟିବି, ବାଟି ସାରିଲା ପରେ ମୁଁ ରୋଷେଇ କରିବି।
ଏବେ ପର୍ଯ୍ୟନ୍ତ ତ ଆପଣ ମାନେ ଦେଖିଲେ ମୁଁ ମାଛକୁ ବନେଇଲି ଆଉ ତାପରେ ସବୁ ତରକାରୀ ରୋଷେଇ ପାଇଁ କ'ଣ ମସଲା ଦରକାର ତାହା ବି ମଧ୍ୟ ମୁଁ ବାଟି ନେଇଛି। ଏଠି ଦେଖନ୍ତୁ ଏଠି ତ ମସଲା ମୁଁ ବାଟି ନେଇଛି ଆଉ ତରକାରୀରେ ପକେଇବା ପାଇଁ ଏଠି ପିଆଜ ଟମାଟୋ ଏଠି ଗୋଟେ ଆମ୍ବୁଲ ରଖିଛି ମୁଁ ତା ମଧ୍ୟ କାଟି ନେଇଛି ମାଛକୁ ବି ଧୋଇକି ରଖିଛି। ଏବେ ଚାଲନ୍ତୁ ପ୍ରଥମେ ଆମେ ମାଛକୁ ଭାଜିବା। ଆଳୁ ମଧ୍ୟ କାଟିକି ରଖିଛି ତାପରେ ମାଛ ଭାଜି ସାରିଲା ପରେ ଆମେ ଆଳୁ ଭାଜିବା। ଯେହେତୁ ଏଇଟା ଦେଶୀ ମାଛ ସେଥିପାଇଁ ଆମେ ଏଇଟା ସୋରିଷ ତେଲରେ ରୋଷେଇ କରିବା। ସୋରିଷ ତେଲରେ ରାନ୍ଧିଲେ ଆଉ ଆମ୍ବୁଲ ଟିକେ ଦେଲେ ଖଟା ଅଂଶ ତରକାରୀଟା ବହୁତ ଟେଷ୍ଟ ଲାଗିବ ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆମେ ଭାଜିବା ମାଛଟାକୁ। କରେଇ ବି ପୁରା ଗରମ ହେଇଯାଇଛି ତେଲ ମଧ୍ୟ ପୁରା ଗରମ ହେଇଗଲାଣି। ଦେଖନ୍ତୁ ଧୂଆଁ କେତେ ଜୋରରେ ବାହାରୁଛି ଆଉ ତେଲର ବି ପୁରା ବାସ୍ନା ହେଉଛି। ହାତରେ ପଡ଼ିଛି ନା କ'ଣ ପଡ଼ିଛି? ପାଣି ପକେଇଦେଲ ଫୁଟୁକା ହେଇଯିବ। ବେଶୀ ପଡ଼ିନି ଫୁଟୁକା ବୋଲେ ମାଗୁର ମାଛ ଫୁଟେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣି ଗାଳିଆ ମାଛ ପ୍ରବଳ ଜୋରେ ଫୁଟେ ମାଗୁର ମାଛ। ସକାଳପୁରମ ଆଜି ଖାଇ ହେଉନି ମୁଣ୍ଡ ବି ଏତେ ଦିନ ବିନ୍ଧିକି ବିଶ୍ୱାସ ବି କରିହେବନି। ବିଶ୍ୱାସ କରିହେବନି କହୁଛ? ମୁଁ ଆଉ ବିଶ୍ୱାସ କାହିଁ କରିବି? ଏକାଥରେ ମାଛ ତରକାରୀ ରୋଷେଇ କରିସାରିଲା ପରେ ଭାତ ବି ରୋଷେଇ କରିସାରିଲେ ଗୋଟେ କଦଳୀ ପତ୍ର ଯାଇକି ଆଣିବ ମୁଁ ବାଡ଼ିକି ଖାଇବି। ତମେ ଆଗ ଖାଇବ। ତମେ ଖାଇଯାଉଛ? ମୁଁ ଖାଇଲି ବୋଲି ଆଉ କ'ଣ ଖାଇବିନି ନା ଖାଇବ। ତମେ ଖାଇଛ, ତମେ ଭୋକ ଲାଗୁଛି ନା ମୁଁ ଜାଣିଥିଲା। ମୋତେ କିନ୍ତୁ ଭୋକ ବି ଲାଗିଲାଣି ତମେ ଗରମ ଭାତ ଖାଇନି ଆଉ ତରକାରୀ କିଛି ରୋଷେଇ କରୁନାହିଁ। ତମ ପାଇଁ ଶୁଖୁଆ ବସେଇଥିଲି ତମେ ଖାଇଲ ରୋଷେଇ କରିସାରିଲେ ଖାଇବି ଆଉ ମୁଣ୍ଡ ବିନ୍ଧିନି। ଏଇ ଆଜି କାଇଁ ଫୁଟୁଛି ମୁଁ କାଇଁ ମୁଁ ବି ଜାଣିନାହିଁ। ଗୋଟେ ଗୋଟେ କିଛି ଢାଙ୍କଣ ମାରିଦିଅ। ଏଇଟା ଦେଶୀ ମାଛ ନୁହେଁ, ବଢିଆ ବିଦେଶୀରୁ ମାଛ ପଳେଇ ଆସିକି ରହିଲେ ମୁଁ ତ ସେୟା ଭାବୁଛି। ମାଗୁର ମାଛ ନା ଏଇଟା ତମେ ଚିହ୍ନିଛ ନା ଠିକ୍? ମାଗୁର ମାଛ କି ଆଉ କିଛି ମାଛ ମୁଁ ଭଣ୍ଡେ ଦେଲି କି? ବାପା ତ ଆଣିଲେ ଭଣ୍ଡେ ହେଇଯିବେ। ବାପା ମୁଁ ଯଦି ଭଣ୍ଡେ ଦେଇଥିବେ? ହଁ ବାପା ତ କାଲି ଜନ୍ମ ହେଇଛନ୍ତି, ବାପା ମୁଁ ଦେଇକି ଭଣ୍ଡେ ଦେବି। ମୁଁ କ'ଣ ଚିହ୍ନିଛି ମାଗୁର ମାଛ? ତମେ ଜାଣିନ ମାଗୁର ମାଛ ଏମିତି ଫୁଟେନି ତ? ମାଗୁର ମାଛ ଫୁଟେନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଆସିକି ଫୁଟିବା। ବାଳିଆ ମାଛ ଦେଶୀ ବିଦେଶୀ ବାଳିଆ ଆଡ଼େ ଅଧିକ ଫୁଟେ। ଏବେ ଜଷ୍ଟ ଅଳ୍ପ ମାଛ ହେଇଗଲା ପରେ ଟମାଟୋ କୁଆଡ଼େ ସବୁ ମସଲା ଦେଇକି ରୋଷେଇ କରିଦେନେ କ'ଣ ହବ? ଟେଷ୍ଟ ଆସିବେ କଞ୍ଚା ମସଲା? ହଁ କଞ୍ଚା ମାଛ ବି ରୋଷେଇ କରନ୍ତି, ଗଡ଼ିଶା ମାଛ କଞ୍ଚିଆ। କିନ୍ତୁ ମାଛଟା ଦେଖା ହବ ଟିକେ ଆଖି ଭଲ ନୁହେଁ, ପୁରା ଧଳା ଦେଖା ହଉଛି। ହଁ ଧଳା ଦେଖା ହବ କିନ୍ତୁ ଖାଇତେ ଟେଷ୍ଟ ଅଲଗା।
କହୁଛ ମାଛଟା କାଟି ଦେଇକି ମସଲା ଟମାଟୋ ଫମାଟୋ ଆଳୁ ଫଳ ପକେଇ କଷି ଦେଇକି ତା ଦେହରେ ଦେଇ ଦେଇ ଭାଣି କରିବେ ନା ଯଦି ଭଲ ନ ଲାଗିଲା ନା ଖାଇଥିଲେ ଥରେ କନଫର୍ମ ଥିଲେ ନ କଲେ ଭଲ ଲାଗିବ ଆଉ ଦିନେ କରିବା ନା ଆଳୁଟା ଟିକେ ଦର ସଜା କରିଦେବା କରିଦେଇ ମସଲା ପକେଇଦେବା ଆମ୍ବୁଲ ପକେଇଦେବା ପିଆଜ ଫାଷ୍ଟ ତେଲ ପକେଇ ପିଆଜ ପକେଇଦେବା ପିଆଜ ପକେଇ ଦେଇକି ଆଳୁ ପକେଇଦେବା କ'ଣ ହେଲାଣି କାଞ୍ଚ ଖଣ୍ଡ ତେଲ ଛିଟିକା ମାରି ତେଲ ଚାରିଆଡ଼େ ଛିଟିକା ମାରି ଶୁଣ ତେଲ ପକେଇକି ପିଆଜ ପକେଇଦେବା ପକେଇକି ଆଳୁ ପକେଇ ଆଳୁ ଟିକେ ହେଇଗଲା ପରେ ମସଲା ଟମାଟୋ ପକେଇ ଦେଇକି ତାକୁ ଛଞ୍ଚେଇବା ମସଲା ବି ହେଇଯିବ ଚିକେନ୍ କଷି ଆଉ ପାଣି ଦେଇଦେଇକି ମାଛ ଛାଡ଼ିଦେଇକି ଆମ୍ବୁଲ ପକେଇଦେବା ଆଉ କରିବା ଯଦି ସବୁବେଳେ ରୋଷେଇ କରିଥାନ୍ତ ଡାଇରେକ୍ଟ ଭାଜି ନଥାନ୍ତ କଞ୍ଚା ରୋଷେଇ କରିଥାନ୍ତ ଆମେ ଖାଇବା ଲୋକ ଖାଇବା ଜଣେ ଯାହା କରିଦେବା ଖାଇବା ସର୍ବଶେଷରେ ଆମେ କହିବା ଭଲ ହେଇଛି କି ଖରାପ ହେଇଛି ଏବେ କାଟିଦେଉନୁ ପୋଡ଼ିଯିବ ନହେଲେ ଜାଳ ଟିକେ ହୁଟୁକା ଜାଳ ପଡ଼ିଯାଇଛି କମ୍ ଜାଳ ଟିକେ କରିଦିଏ ମୁଁ ବି ଭାବୁଛି ରାଗି ରହିଛି ମୋ ଉପରେ ବି ପଡ଼ିଗଲା ଆସି କାଢ଼ିଦିଅ ସେ ଯାହା ହେଇଛି ହେଇନି ମାଛ ଭଜା ରେଡି କେମିତି କରିବା ତମକୁ ଯେଉଁଟା ଖୁସି ଲାଗିବ କର ହଁ ତାହେଲେ କର ଆଜି ଦିନ ଗୋଟେ ଦିନ କର ସବୁବେଳେ ତ ସେବେଳେ ରନ୍ଧା ଖାଉଛନ୍ତି ନା ଗୋଟେ ନୂଆ ରୋଷେଇ ଶିଖିବା ନା ଭାବିଥିଲି କ'ଣ ହେଲା କ'ଣ ପୁରା ଚିକେନ୍ ଟାଇପ୍ର ରୋଷେଇ କରିଥାନ୍ତା ଆଉ ପିଆଜ ରେଡି ବାକି ମସଲା ପକ ମସଲା ହେଲାନି ହଉ ନା ଲାଗୁଛି ଆମ୍ବୁଲଟା ଟିକେ ଭିଜେଇ ଦେଲନି ଲଙ୍କା ତ ପଡ଼ିଥିଲା ଆଉ ଅଳ୍ପ ଟିକେ ପକେଇବା ବଟା ହେଇଥିଲା ଲଙ୍କା ଆଜି ତରକାରୀ ଖାଇ ହବ କି ଖାଇ ମୁଁ କହିଲି ବୋଲି ନା କ'ଣ ତମକୁ ବି ଛିଙ୍କ ଆସିଲା
छिंक हेले थंडा छाड़ी भितर जो मसला थी सब बाहर ना वायु अधिक पानी दे देला ना आउरी देमी अधिक काई आउरी दबो आउडा सिज्जी बन्ना मसलाटा हेई होला ना अधिक समय कोसिने सुरीसो बटाटा ना कोढा हे जो करा पित्ता हे जो आउडा सिज्जी बो जामर रेडी पत्ता रे आउ के तो सिज्जी ने आलू सीजन हो जाए पानी गरम है ना रेडी है जी तो करी माछ तो भजा है जी खा के आजो आओ एबे पूरा झोलाटा फुटियो पूरा आलूटा सिजला बजन तो ती फुटिया था फुटियो आलू सिजला बन तो करी फुटियो आलू सिज सला पर आंबुल दिया छ आंबुल दिया पर माछ माने मते एते ठंडा माने भीतर भीतर जड़ा हो छी जे अंति पूरा सरसर है कि नाको सरसर है कि आखी पूरा कोन है आखि गरम गरम लागु थो देखो केते पानी दे दिने झोल पूरा रेडी आलू के सिजन आलू सिजन ना हां सिजन सिजन ओके ताले तोकर रेडी हेला जदी खाली झोल साइड रे दे दो माछ गुटुटे पी दे दो ना एबे माछ पके दो आंबुल भी पके गबे आंबुल पड़ेला माछ भी पके दो कहीं अलरेडी झोल फुटी गलानी आलू भी सीझी गलानी आछ पके दे कि आंबुल पके दे टिके ढोके देले ये भी हेजबो पूरा रेडी आ भी जाळ पके गर नहि झोल ही पूरा फुटी जे और टिके ढोके देले हेजबो तो फाइनली आपण माने तो देखिले केमति कोन हमर मागुर माछ झोल रुसै थिला केमति कोन भाबी थिलु कोन हे गला माने भाबी थिलु किछ हे गला आ किछ आपण माने तो देखिले एमति तो कंचा भगरा रुसै हुए किंतु आज मुझे भाभी नी एम रोसे हे बोली अलग गोटे किसी भाभी थी कि रोसईटा एमती हो गला तो आरंभ शेष जाए तो भिडियो टी देखिले तो पुणी थे कही रखुच्छी जो मैंने चैनल में नुआ अच्छा भिडियो टी सर्वप्रथम देखुं आज प्रथम थरपाई तो मो चैनल टी निश्चित सब्सक्राइब करूँ पाखे बेल बटन टी क्लिक करूँ जहाद्वारा आम न्यू भिडियो नोटिफिकेसन आपरे खूब जल्दी पहुँची जा तो ये मुझे रही पुणी देखा नेक्स्ट ब्लॉग में नमस्कार जय जगन्नाथ।